କବିତାର ନାଁ ଅନୁଦାନ। ତରଳ ଲାଭା ପରି ସେ ପ୍ରେମର ଅଭିବ୍ୟକ୍ତି। ମୁଁ ଦ୍ୱୀପାନ୍ତର ହେବା ଭୟରେ ମ୍ରିୟମାଣ। ଇଚ୍ଛା ସବୁ ସନ୍ତର୍ପଣରେ ଲୁଚାଛପା ଗଳିରେ ଲୁଚି ଚାଲିଯିବାକୁ ବସିଲେ। ଅସ୍ପୃଶ୍ୟ ନାରୀତ୍ୱର କୋମଳ ଆକାଂକ୍ଷାକୁ ନେଇ ଶୂନ୍ୟକୁ ଫିଙ୍ଗୁଥିବା ବିଚଳିତ ଶବ୍ଦ ସବୁ ଯେତେ ଶୀଘ୍ର ପାରିଲେ ପେଡ଼ିରେ ପଶିଯିବାକୁ ବ୍ୟଗ୍ର ହେଲେ। ମୁଁ କାହାକୁ ସମ୍ଭାଳିବି, ସେ ଲାଭାକୁ ନା ମୋର ମୃତପ୍ରାୟ ଆକାଂକ୍ଷାମାନଙ୍କୁ, ମୁଁ ବୁଝିପାରୁନଥିଲି। ତୁମେ କ'ଣ ଭାବୁଛ, ମୁଁ ବୁଝିପାରିଛି। ତୁମ ପରି ମୁଁ ବି ଭାବିଛି। ମୁଁ ଚୁପ୍ ରହି ପାରିଥାନ୍ତି। ମୋର ଚାରିକାନ୍ଥକୁ ବି ବୁଝେଇ ଚୁପ୍ କରିପାରିଥାନ୍ତି। ତରଳି ଯାଇ ଲାଭା ସବୁ ମୋର ମନ ଉପରେ ମାଡ଼ିଯିବା ଆଗରୁ ମୁଁ ପ୍ରତିରୋଧ ପାଇଁ କିଛି ତ କରିଥାନ୍ତି। ଫୋନ୍କୁ ସୁଇଚ୍ ଅଫ୍ କରିଦେଇଥାନ୍ତି, କଲ୍ ଫରୱାର୍ଡ କରିପାରିଥାନ୍ତି, ଉପେକ୍ଷା କରିଥାନ୍ତି, ରୁକ୍ଷ ହୋଇପାରିଥାନ୍ତି, ଇତର ଶବ୍ଦମାନଙ୍କର ସାହାଯ୍ୟ ଲୋଡ଼ିଥାନ୍ତି, ତାକୁ ବୁଝେଇ ନିରୁତ୍ସାହିତ କରିପାରିଥାନ୍ତି। ହେଲେ ମୁଁ କିଛି ବି କଲିନି। ଏଇଠି ମୋର ସବୁ ବୁଦ୍ଧିମତା ଅସ୍ଥାୟୀ ଭାବେ ଜାଗା ଛାଡ଼ି ଚାଲିଗଲେ। ସେ ଲାଭା ଧୀରେ ଧୀରେ ମୋର ସାରା ମନକୁ କବଳିତ କଲା। ଝୁଲ ଜାଲ ଲଗା ଚାରିକାନ୍ଥରେ ଏସିଆନ୍ ପେଣ୍ଟର ଚମକ ଦିଶିଲା। ଏତେ ଅନ୍ତରଙ୍ଗ ରଙ୍ଗ ଗୋଟିଏ ସୁନ୍ଦର ଅଥଚ ଭୟଙ୍କର ହାତର ଅନୁଦାନ କେମିତି ହୋଇପାରିବ? ସେ ଅନୁଦାନ ପାଇଁ ମୁଁ ଯୋଗ୍ୟ ନୁହେଁ। ସେ ଲାଭା ନିରନ୍ତର ମୋର ସତ୍ତାକୁ ସାଉଁଟି ନେଉଥାଏ। ମୁଁ ନ ଜଳିବି, ନ ସରିବି କ୍ଷୁଦ୍ରରୁ କ୍ଷୁଦ୍ରାତର ହୋଇଯାଉଥାଏ। ଏକ ଆବେଗରେ, ଏକ ଆବେଶରେ ନିଶ୍ଚିହ୍ନ ହେବା ଆଗରୁ ମୋର ଚିତ୍କାରରେ ପୁଅର ନିଦ ଭାଙ୍ଗିଗଲା। ମୁଁ ସେ ଅନୁଦାନକୁ ଫେରାଇ ଦେଲି, ଯେହେତୁ ମୁଁ ଯୋଗ୍ୟ ହିତାଧିକାରୀ କେବେ ବି ନଥିଲି।